ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଆଜି 3631 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ ସେଣ୍ଟରରୁ 2214 ସ୍ଥାନୀୟ ସଂକ୍ରମିତ 1417 ଖୋର୍ଦ୍ଧାରୁ ସର୍ବାଧିକ 722 ପୁଣି 8 ଜଣଙ୍କ ମୁଣ୍ଡ ନେଇଛି କରୋନା। ବଗଲା ଧର୍ମଶାଳା ଜମି ବିବାଦ ପୁରୀରେ ବିଜେପିର ଅନ୍ଲାଇନ୍ ପିଟିସନ ଜମି ବିକ୍ରି ଅନିୟମିତତା ସମ୍ପର୍କରେ ଜନ ଆନ୍ଦୋଳନ ଲକ୍ଷ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ଟାର୍ଗେଟ୍ କଲେ ସମ୍ବିତ। ପୁରୀ ଡେଲାଙ୍ଗ ଧାନ ଘେରାରେ 30 ଫୁଟର ଘାଇ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ଗାଁ ଭିତରେ ପଶିଲା ପାଣି ସେପଟେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୀରାକୁଦର 5 ଗେଟ୍ ବନ୍ଦ 14 ଗେଟ୍ ଦେଇ ପ୍ରବାହିତ ହେଉଛି। ଅନଲାଇନ୍ ଅନଲକ୍ 4.0 ଏକ କଟକଣା କୋହଳ ଆଜିଠୁ ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ପୂର୍ବରୁ କେବଳ ପାର୍ସଲ ପାଇଁ ଥିଲା ଅନୁମତି କୋଭିଡ ନିୟମ ପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶନାମା। ଏବଂ ଭାରତରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 82,860 ପଜିଟିଭ ଚିହ୍ନଟ ଦିନକରେ 1026 ଜୀବନ ନେଲା ଭାଇରସ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38 ଲକ୍ଷ ପାର ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2,61,00,000।